ଗୋଟେ ସୌନ୍ଦର୍ଯ୍ୟ ମନଲାଖି ବଗିଚାଟିଏ। ସେଇ ବଗିଚାରେ ଗୋଟେ ମନଲାଖି ଫୁଲଟିଏ ଫୁଟିଥାଏ ଆଉ ସେଇ ବଗିଚାକୁ ନିତି ପ୍ରତି ଗୋଟେ ଭଉଁର ବୋଳିବାକୁ ଆସୁଥାଏ। ଭଉଁରଟିକୁ ଫୁଲଟି ପାଖୁଡ଼ା ମେଳି ଡାକିକି କହିଲା, "ଏଇ ଭଉଁର, ଆ ଆରେ ଭଉଁର, ଆ, ମୋ ଫୁଲଠୁ ରସ ଖାଇଯା, ମୋ ଫୁଲଠୁ ରସ ଖାଇଯା।" ପାତୁଆଳା ପାଗଳା ଭଉଁରଟା ଆତୁର୍ଷାରେ ଫୁଲ ଉପରେ ଯାଇ ବସି ପଡ଼ି ଫୁଲଠୁ ରସ ଖାଇବା ଆରମ୍ଭ କରିଦେଲା। ଏମିତି ଦିନ ପରେ ଦିନ ଗଡ଼ି ଚାଲିଥାଏ। ନିତି ପ୍ରତି ସେଇ ଭଉଁରଟା ସେଇ ଫୁଲଠୁ ରସ ଖାଇ ଚାଲିଥାଏ। କିନ୍ତୁ କାହିଁକି ଜାଣିଛ? ଭଉଁରଟା ଭାବିଥାଏ ଫୁଲଟା ମୋର ବୋଲି। କିନ୍ତୁ ଏପଟେ ମାଲି ବେଚାର ଯେ ନିତି ପ୍ରତି ଫୁଲ ଗଛ ମୂଳରେ ପାଣି ଦେଉଛି, ମଞ୍ଜି ପୋତିବାଠୁ ଆରମ୍ଭ କରିକି ଗଛକୁ ପ୍ରତ୍ୟେକ ଯତ୍ନ ବି ନେଇଛି। କାହିଁକି ଜାଣିଛ? ମାଳି ବି କହୁଛି, ତା ମନ ଭିତରେ ମାଳିର ଭାବନା ଅଛି ଏଇଆ ଯେ ଫୁଲଟା ମୋର ବୋଲି। କିନ୍ତୁ କହିପାରିବ ବନ୍ଧୁ ଗୋଟିଏ କଥା, ଫୁଲ କାହାର ହୋଇଥାଏ? ଫୁଲ କେବଳ ବଡ଼ ବଡ଼ ଲୋକମାନଙ୍କର ଟେବୁଲ ଉପରେ ସଜା ହେବା ପାଇଁ କିମ୍ବା ମୁଣ୍ଡ ଉପରେ, ନହେଲେ ଭଗବାନଙ୍କୁ ସେବା ପୂଜାରେ ଲାଗିବା ପାଇଁ ଫୁଲର ତିଆରି ହେଇଥାଏ। ବୁଝିଲେ ବନ୍ଧୁ? ଭଉଁର ବା ଆଶା କଲେ ପାଆନ୍ତା କେମିତି କି ମାଳିବା ଯେତିକି ଚାହିଁଲେ ସିଏ ପାରନ୍ତା କେମିତି? ବାଃ, ବାହାରେ ଆଶାକାରୀ ଭଉଁର, ବାଃ।